ବାହାରି ତାହା ମ୍ୟୁନିସିପାଲିଟି ଛକରେ ଶେଷ ହେବ। ଏଥିରେ ସଂକୀର୍ତ୍ତନ ସମ୍ପ୍ରଦାୟ, ଦୁଲଦୁଲି ବାଜା, ଶମ୍ଫା ଦଳ ବା କିଷାନ ନୃତ୍ୟ ଏଗୁଡ଼ାକ ଦଳ, ଏହି ଦଳ ଗୁଡ଼ାକ ସହିତ 13ଟି ଲୋକନୃତ୍ୟ ଦଳ ରହିଛି। ଏହାପରେ ପିଏଚି ପଡ଼ିଆରେ ମଞ୍ଚ ପ୍ରତିଷ୍ଠା କରାଯିବ। ତାପରେ ପ୍ରଦର୍ଶନୀ ଓ କଳାଗ୍ରାମ ଉଦ୍ଘାଟନ ହେବ। ସନ୍ଧ୍ୟାରେ ଲୋକ ମହୋତ୍ସବ ଉଦ୍ଘାଟନୀ କାର୍ଯ୍ୟକ୍ରମ ଆୟୋଜିତ ହେବ। ଉଦ୍ଘାଟନୀ କାର୍ଯ୍ୟକ୍ରମ ଏବଂ ପରବର୍ତ୍ତୀ 2 ଦିନର କାର୍ଯ୍ୟକ୍ରମର ସବିଶେଷ ତଥ୍ୟ ଆପଣମାନଙ୍କୁ ଏବେ ଦିଆଯିବ, ଯେଉଁ ନିମନ୍ତ୍ରଣ ପତ୍ର ସେଇଠୁ ପାଇପାରିବେ। ଅବଲୁପ୍ତ ପ୍ରାୟ ଲୋକ ବାଦ୍ୟ ଯେଉଁ ରହିଛି ସେଇଟା ପରିବେଷଣ କରାଯିବ। ପ୍ରତିଦିନ 2ଟା ଦଳ ପରିବେଷଣ କରିବେ, ସେମାନେ ମୁଖ୍ୟ ମଞ୍ଚରେ ପରିବେଷଣ କରିବେ ନାହିଁ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ସେଇଟା ଆମର ଆଶା ଅଛି ଯେ ସମସ୍ତେ ସେଠି ଭାଗ ନେବେ। ଆମର ଖାଲି ଯେଉଁ କଲଚରାଲ ପ୍ରୋଗ୍ରାମ ତିଆରି ନୁହେଁ, ଆପଣ ଯେମିତି ଶୁଣିବେ ଆଲୋଚନା ଚକ୍ର ବି ହେଉଛି, ତ ଆମ ଯେଉଁ ବୁଦ୍ଧିଜୀବୀ ମାନେ ଅଛନ୍ତି ତାଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି ଯେ ଆଲୋଚନା ଚକ୍ରରେ ଭାଗ ନିଅନ୍ତି ଏବଂ ଆମର ଯେଉଁ ଜ୍ଞାନ ବର୍ଦ୍ଧନ କରନ୍ତି। ତା ସାଥିରେ ଏକ୍ସିବିସନରେ ପ୍ରଦର୍ଶନୀରେ ଯେଉଁ କଲର ଡିସପ୍ଲେ ହେବ ସେଇଠି ବି ସମସ୍ତେ ଭାଗ ନିଅନ୍ତୁ। ପିଲାମାନେ ଆମର ଆଶା ଅଛି ବେଶୀ ବେଶୀ ଲୋକ ଲୋକ ମହୋତ୍ସବର ଭାଗ ବନେ, କାହିଁକି ଏଇଟା ଖାଲି ଏଇଟା କାହାରୁ ଜଣଙ୍କର ନୁହେଁ, ଏଇଟା ସମାଜର ସବୁ ପର୍ବରୁ ସବୁ ବୟସରୁ ସମସ୍ତଙ୍କର ମହୋତ୍ସବ। ତ ମୋର ଆଶା ରହିଲା ଆମେ ଭଲ କରିକି ସକ୍ସେସଫୁଲି ଏଇଟାକୁ ଅର୍ଗାନାଇଜ୍ କରିବୁ ଏବଂ ସବୁ ଯେଉଁ ଆମ କୋଅର୍ଡ଼ିନେଟର୍ ଆମର ଅଫିସର କୋଅର୍ଡ଼ିନେଟର୍ମାନେ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ମୁଁ ନିଜର ବେଷ୍ଟ ବିଷୟ ଦେବା ପାଇଁ ଚାହିଁବି ଏବଂ ଆଶା କରିବି ଯେ ସକ୍ସେସଫୁଲି ସ୍ୱଚ୍ଛ ଭାବରେ ଆମେ ଲୋକ ମହୋତ୍ସବ ସବୁ ବର୍ଷ ଆମେ 2024ରେ ଲୋକ ମହୋତ୍ସବ ଆୟୋଜନ କରିବାର ଲାଗି ଯାଉଛୁ January 4-6। ତାର ଲାଗି ବହୁତଟେ ଜିନିଷ ଆମେ ଅଲରେଡ଼ି କରିସାରିଲୁଣି, ଯେନ୍ଟାକି ଆପଣ ମଝି ମଝିରେ ସୋସିଆଲ ମିଡ଼ିଆ ପୋଷ୍ଟରେ ଲୋକମାନଙ୍କୁ ବି ଦେଖୁଛୁ। ଆମେ ଏଥର ଯେନ୍ତାକି ଆମେ କ୍ୟାବିନେଟ୍ ମିଟିଂ ବି ଡିସ୍କସ୍ କରିଥିଲା, କଥା ହେଇଥିଲା କି ଆମେ ସମ୍ବଲପୁର ଆଉ ଲୋକାଲ ଆର୍ଟିଷ୍ଟମାନଙ୍କୁ ଗୋଟେ ପ୍ରାଧାନ୍ୟତା ଦେବା। ସେ ଆଧାରରେ ଆମେ ବ୍ଲକ ସ୍ତରୀୟ କମ୍ପିଟିସନ୍ କରିକରି 2-3ଟା ଉପଖଣ୍ଡ 3 ଉପଖଣ୍ଡରେ ଗୋଟେ ଗୋଟେ କମ୍ପିଟିସନ୍ ଅର୍ଗାନାଇଜ୍ ବି କରିଥିଲୁ, ଯେଉଁଥିରେ କି କୁଚିଟା ବେଢ଼ାକୋଲ ଆଉ ସମ୍ବଲପୁର ଲାଗି ଆମେ କିଛିଟା ଟିମ୍ ସିଲେକ୍ଟ କରିଛୁ, ଯେନ୍ମାନେ ଆସିକରି ଆମର ଲୋକାଲ ଟିମ୍ସ ମାନେ ତାକୁ ଗୋଟେ ଆମେ ଭଲ ଷ୍ଟେଜ୍ ଦେଇପାରିବା ଜିଲ୍ଲା ମହୋତ୍ସବ ହିସାବରେ, ଲୋକ ମହୋତ୍ସବ ହିସାବରେ ଯେନ୍ମାନେ ଏନୁ ପରଫର୍ମ କରିକରି ତାଙ୍କର ସାଙ୍ଗେ ରାଜ୍ୟସ୍ତରୀୟ ଟିମ୍ ନ୍ୟାସନାଲ